ଆଜିର ସମାଜରେ ପିତାମାତାକୁ ପୁଅ ବୋହୂମାନେ ନିର୍ଯାତନା ଦେଉଛନ୍ତି, ଏପରିକି ବୃଦ୍ଧାଶ୍ରମ ନଚେତ ଅଲଗା କରି ରଖୁଛନ୍ତି। ଏପରି ପୁଅ ବୋହୂ ଅଛନ୍ତି ଯିଏ ପିତାମାତାଙ୍କୁ ପୂଜା କରିବା, ସମ୍ମାନ ଦେବା, ଏପରିକି ତାଙ୍କର ଜନ୍ମଦିନ ପାଳନ କରିବା ବୋଧହୁଏ କୋଟିଏରେ ଗୋଟିଏ ଦେଖିବାକୁ ମିଳିଛି। ସେ ସମୟର ଶ୍ରବଣ କୁମାର, ସ୍ୱାମୀ ବିବେକାନନ୍ଦ, ଭକ୍ତ ଧ୍ରୁବ, ପ୍ରଭୁ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ଛତ୍ରପତି ଶିବାଜୀ ଇତ୍ୟାଦି ଯେଉଁମାନେ ସଫଳତାର ଶୀର୍ଷ ଦେଶରେ ଉପନୀତ ହୋଇଛନ୍ତି, ତା ପଛରେ ରହିଛି ମାତା ପିତାଙ୍କ ପ୍ରେରଣା, ସହଯୋଗ ଓ ଆଶୀର୍ବାଦ ତଥା ନିଃସ୍ୱାର୍ଥ ଭଲ ପାଇବା। ଠିକ୍ ତାଙ୍କରି ଚିନ୍ତାଧାରା ଓ ମାନସିକତା ପାଇଁ ଦୀର୍ଘ 10 ବର୍ଷ ଧରି ପିତାମାତାଙ୍କ ଜନ୍ମଦିନ ପାଳନ କରୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର ଗ୍ରାମର ଧନେଶ୍ୱର ସାହୁଙ୍କ ଘରେ। ଧନେଶ୍ୱର ସାହୁଙ୍କ 3 ପୁଅ ଓ ବୋହୂମାନେ ମିଶି ଦୀର୍ଘ 10 ବର୍ଷ ଧରି ପିତାମାତାଙ୍କ ଜନ୍ମଦିନ ପାଳନ କରିଆସୁଛନ୍ତି। ତେବେ ପିତା ଧନେଶ୍ୱରଙ୍କ 82 ଓ ମଞ୍ଜୁଲତାଙ୍କ 76ତମ ଜନ୍ମଦିନ ପାଳନ କରିଛନ୍ତି ନିଜ ଗ୍ରାମ ଝାଡ଼େଶ୍ୱରପୁରରେ। ଧନେଶ୍ୱରଙ୍କ ପୁଅମାନେ ବାହାରେ ଚାକିରି କରିଛନ୍ତି ସତ, ମାତ୍ର ପିତାମାତାଙ୍କ ଜନ୍ମଦିନ ପୂଜା ପାର୍ବଣ ସମୟରେ ଗ୍ରାମରେ ଆସି ବେଶ ଧୁମ୍ଧାମ୍ରେ ଖୁସି ମନାନ୍ତି। ଏପରିକି ଏକା ସାଙ୍ଗରେ ପିତାମାତାଙ୍କ ଜନ୍ମଦିନ ଓ ଧନେଶ୍ୱରଙ୍କ ପୁଅମାନଙ୍କୁ ଶିକ୍ଷା ଦେଇଥିବା ଗୁରୁମାନଙ୍କୁ ସେହିଦିନ ପୂଜା କରନ୍ତି ଏକା ସାଙ୍ଗରେ। ଏହି ପରିପ୍ରେକ୍ଷୀରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ଏକାଠି ହୋଇ ନିମନ୍ତ୍ରିତ ଗୁରୁମାନଙ୍କୁ ସମ୍ମାନ ଦେବା ସହିତ ଗୁରୁ ପୂଜା କରିଥାନ୍ତି, ଏପରିକି ଭୋଜି କରି ଗ୍ରାମବାସୀ ଓ ଅତିଥିମାନଙ୍କୁ ଦେଇଥାନ୍ତି। ତେବେ ଏପରି ପିତାମାତାଙ୍କୁ ପୂଜା କରିବା ଓ ତାଙ୍କ ଆଶୀର୍ବାଦରେ ଚାଲିବା ହୁଏତ ମାହାଙ୍ଗା ଅଞ୍ଚଳରେ କେଉଁଠି ଦେଖିବାକୁ ମିଳେ ନାହିଁ। ତେବେ ତାଙ୍କଠାରୁ ଅନ୍ୟ ପୁତ୍ରବଧୂମାନେ କିଛିଟା ଶିଖିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଏପରିକି ପଥର କି କାଠର ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା ନିଜ ଘରେ ନିଜ ପିତାମାତାଙ୍କୁ ପୂଜା କରିବା ପାଇଁ ଆଜିର ପୁଅ ବୋହୂମାନଙ୍କୁ କହିଛନ୍ତି। ସମାଜରେ ଶାନ୍ତି, ସୁଖ, ସମୃଦ୍ଧି ସମ୍ଭବ ହବ। ତାଙ୍କ ସହିତ ଗୁରୁଜନମାନଙ୍କର ବି ପୂଜନ ରଖୁଛୁ। ପିତାଙ୍କର 82ତମ, ମାତାଙ୍କର 76ତମ ଜନ୍ମଦିବସ ପାଳନ କରୁଛୁ। ଏହା ସଂସ୍କାର ଶିଖାଇବା ପାଇଁକି ଆମେ ଚାହୁଁଛୁ। ସଂସାରରେ ବହୁତ ଲୋକ ପିତାମାତାଙ୍କୁ ହଇରାଣ କରୁଛନ୍ତି, ସେ ବାବଦରେ ଆମେ ଏ ବିଷୟ ସେମାନେ ଏସବୁ ଦେଖିଲେ କିଛି ବଦଳିବେ ଆଉ ସମାଜକୁ କିଛି ପିତାମାତାମାନେ ଉପକୃତ ହେବେ। ଯେଉଁ ଜନ୍ମଦିବସଟି ପାଳନ କରୁଛୁ ଆମେ କରିବା ଦ୍ୱାରା ଆମ ପିଲାମାନେ ବି କିଛି ଶିକ୍ଷା ଆହରଣ କରୁଛନ୍ତି। ପିତାମାତା ଆମ ପାଇଁ ଚଳନ୍ତି ଠାକୁର ଠାକୁରାଣୀ ସଦୃଶ, ତେଣୁ ଏ ପିତାମାତାଙ୍କୁ ପୂଜା ରଖି, ଏ ଚଳନ୍ତି ଠାକୁର ଠାକୁରଙ୍କ ପୂଜା ରଖି ଆମେ ଯେତେ ଦେବାଦେବୀଙ୍କର ପୂଜା କଲେ ମଧ୍ୟ କିଛି ଫଳ ମିଳିବ ନାହିଁ। ଆଉ ଯଦି ଆମେ ଦେବାଦେବୀଙ୍କର ଆଶୀର୍ବାଦ ଚାହୁଁ ତାହେଲେ ପିତାମାତାଙ୍କର ପୂଜା ଆଜିର ସମାଜରେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ଆଜି ଏ ପରିବାରରେ ଦେଖିବାକୁ ମିଳେ କିଏ ପୂଜୁଥାଏ କେତେ ଦେବାଦେବୀ ଷୋଡ଼ଶ ଉପଚାରରେ, କିନ୍ତୁ ଆମେ ପୂଜୁଅଛୁ ଆମ ପିତାମାତା ଆମ ଦେଉଳେ ଭକ୍ତି ଭରେ। ନିଶ୍ଚିନ୍ତ ଭାବେ ନାଇଁ, ଏଭଳି ଏକ ପୂଜନ କାର୍ଯ୍ୟକ୍ରମ, ପିତୃମାତ ପୂଜନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଚାହୁଁଛୁ। ସମାଜରେ କୌଣସି ବହୁତ ବୟସ୍କ ଲୋକ ସେମାନେ ଅବହେଳିତ ନ ହୁଅନ୍ତୁ। ଆମେ ଚାହୁଁଛୁ ଯେମିତି ଆମ ବାପା ମାଆଙ୍କୁ କେବେ ହେଲେ ଆମେ ଅବହେଳା କରିବା ନାହିଁ। ସମାଜରେ ବର୍ତ୍ତମାନ ଯେଉଁ ଅବକ୍ଷୟ ଦେଖାଦେଇଛି, ପ୍ରାୟତଃ ଆମର ଯୁବପିଢ଼ିମାନେ ବର୍ତ୍ତମାନ କ'ଣ ହେଉଛି ନା, ବାପା ମାଆ ବୁଢ଼ା ହେଇଗଲା ପରେ ଯେମିତି ଆଜି ଆମର ସାର୍ କହୁଥିଲେ ଯେ ସେମାନେ ଗୋଟେ ପରିବାର ପାଇଁ ଅଲଡ଼ା ହେଇଯାଉଛନ୍ତି। ସାଲେପୁରରୁ ସୁବାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।